ପାଠ ପଢିବୁ ତଳେ ନାଇଁ ବାବା ମୁଁ ଯିବିନି ସାର୍ ମାରିବେ ନାଇଁ ବାବା ମୁଁ ଯିବିନି ସାର୍ ମାରିବେ ପାଠ ପଢିବୁ ତଳେ ସାର୍ ନମସ୍କାର। हाँ हाँ नमस्कार नमस्कार किए आपण ସାର୍ ମୋ ନାଁ ନବୀନା ମୋର ସବୁଠି ଚିହ୍ନା ହେଲେ ମୋ ପୁଅ ପବନା କ୍ଷୀରରେ ଲେମ୍ବୁ ଚିପୁଡ଼ି ଛିଣ୍ଡଉଛି ଛେନା କି ପାଠ ପଢେଇଲ କେଜାଣି ଓସ୍ତାନି ବଡ ପାଠ କମ ହଇରେ ପବନା ତୋର କଣ ହେଲା କି ରେ ସାର୍ ମୁଁ ଯେତିକି ଲେଖିଥିଲି 100ରୁ 99 ରହିଥାନ୍ତା ତ ରହିବ ତ ଆଉ ହେଲେ ସାର୍ ମ୍ୟାଡାମ ତ ବୁଝିପାରିଲେନି ଆଉ ମ୍ୟାଡାମ ତ ଖାଲି ମୋବାଇଲରେ କନ ଆଉ ଆଉ ନବୀନ ବାବୁ ଆପଣ ଏବେ ଆସନ୍ତୁ ଯଦି ଆସିଲେ ମୁଁ ଗୋଟେ କଣ କରିବି ଆଉ ସାର୍ ମୋ ପୁଅ ରହିଲା ଯାଉଛି ନମସ୍କାର। ହଇରେ ପବନା ବୋଲେ ଆମ ପିଅନକୁ ଟିକେ ଡାକିବୁ ହଉ ସାର୍ ମୁଁ ଡାକୁଛି ସାର୍ ଆସ ଆସ ସାର୍ ସେ ଆସୁଛନ୍ତି ହଉ ହେଲା ହେଲା ବସ ବସ ସାର୍ ନମସ୍କାର ଏ ଆପଣଙ୍କ ଚିଠିଟା କଣ ହେଇଥିଲା? ଆରେ ଟୁକୁନା ଆମ ନୂଆ ଦିଦି ଆସିଲେଣି କି ହଉ ସାର୍ ମୁଁ ମ୍ୟାଡାମକୁ ଡାକି ଆଣୁଛି। ସାର୍ ନମସ୍କାର नमस्कार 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 तमे गपरे गपरे अरे कथारे कथारे तमे गपरे गपरे कथारे कथारे करी दियो मते बंदी साहित्य दीदी लो साहित्य दीदी तमे उठरे उठरे मोहली कथारे तमे उठरे उठरे मोहली कथारे रखी दियो मते बांधी साहित्य दीदी ସାର୍ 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 हाँ हाँ ମୁଁ ପୁରା ଆପଣଙ୍କୁ ଗୋଟେ ଚିଠି ଦେଇଥିଲି। हाँ हाँ मु देखी दउछि हइरे टुकुना आम नुआ मैडम पळै गले ହଁ ସାର୍ ସେ ବା କେତେବେଳେ ଯାଇ କ୍ଲାସ୍ ଗଲେଣି। हाउ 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 तू जा କହିଲ ପିଲେ ବି ଫର୍ ହଉ କହିଲ ଦେଖି ସି ଫର୍ ଆରେ ପିଲେ ତମ ବାରିରେ କଣ ଆପୁଲୁ ଚାଷ ଖାଲି କଣ ଆପୁଲୁ ଆପୁଲୁ ହଉଛ ଏ ପିଲାର କଣ ହଉଛନ୍ତି କିଛି ଜାଣୁନାହାନ୍ତି ଅଣ୍ଟା ପିଠି କଣ ହେଇଗଲା ଆସିଛି आखि साथे आखि जेबे मिसी जाय रे आखि साथे आखि जेबे मिसी जाय रे ओ आखि साथे आखि जेबे मिसी जाय रे हुए तो छाती रे हुए मो छाती रे समथिंग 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 अरे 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 ये कौन ये पिला ठीक कहले ये मैडम तो खाली कोन कोन हेले अरे ये दीदी तो खाली कोन कोन होचे अरे नाळो मास्टर मत कर ये पुणी एमिति का दीदी दीदी तू को कम ना मोर स्कूल पाठ पढ़ा ना